ମହାପ୍ରଭୁ ଶ୍ରୀଜଗନ୍ନାଥ ସେ ପୂର୍ଣ୍ଣ ବ୍ରହ୍ମ, ସେ ପୁଣି ଆମ ସଂସ୍କୃତିର ମୂଳାଧାର, ସିଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ। ଭକ୍ତ କହେ ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଥାପି ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ ମୋକ୍ଷ ଲାଭ ହୋଇଥାଏ, ପୁଣି ସେହିଠାରେ ପ୍ରାଣତ୍ୟାଗ କଲେ ଜୀବ ବୈକୁଣ୍ଠ ପ୍ରାପ୍ତ ହୁଏ। ଏକଥା ସତ, କିନ୍ତୁ ଏକଥା ବି ସତ ଆମ ନୟାଗଡ଼ ମାଟିର ଏହି ଭବ୍ୟ ମନ୍ଦିର ଭିତରେ ସ୍ଥାପନା ହୋଇଥିବା ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଭକ୍ତଟିଏ ମୋକ୍ଷପ୍ରାପ୍ତି ହୁଏ। ପୁରୀ ଶ୍ରୀମନ୍ଦିର ସହିତ ଏହି ଭବ୍ୟ ମନ୍ଦିରର ଅନେକ ସାମଞ୍ଜସ୍ୟ। ମନ୍ଦିରର ରୀତିନୀତି ଶ୍ରୀମନ୍ଦିରର ରୀତିନୀତି ପରି, ଯେମିତି ଆମର ପୁରୀରେ ମନେ କରନ୍ତୁ ମୃତ୍ୟୁରି କାଠି ଦନ୍ତ କାଠିରେ ମହାପ୍ରଭୁ ଘଷନ୍ତି, ଅନ୍ୟ କେଉଁଥିରେ ଘଷିବେନି, ସେମିତି ଆମର ମଧ୍ୟ ସେମିତି ଅବକାଶ ହେବ, ସ୍ନାନ ହେବ। ଆଉ ସ୍ନାନ ସରିଲା ପରେ ତାପରେ ଆମର ଏଠି ବଲ୍ଲଭ ହେବ। ଜଗନ୍ନାଥ ମନ୍ଦିରରେ ଆମର ପୁରୀରେ ଯେମିତି ଚାଲେ ପ୍ରାୟ ଆମ ନୟାଡ଼ ସେଇଠି ଚାଲେ। ଏ ମନ୍ଦିର ଦେଖନ୍ତୁ ଉଚ୍ଚତା କେତେ ଅଧିକ ଅଛି, ଏ ଯେଉଁ ଚାରିପଟେ ବେଢ଼ା ହେଇଛି ତା ଭିତରେ ଲକ୍ଷ୍ମୀ ମନ୍ଦିର ଅଛନ୍ତି, ଏପଟେ କାଶୀ ବିଶ୍ୱନାଥ ବଡ଼ ଶିବ ମନ୍ଦିର ହେଇଛି। ଭୋର ପାଞ୍ଚଟା ମଙ୍ଗଳ ଆଳତୀ, ଏ ମଙ୍ଗଳ ଆଳତୀ ସରିବା ପରେ ଅବକାଶ ହୁଏ। ଅବକାଶ ସରିବା ପରେ ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତି, ସାଢ଼େ ସାତ କିମ୍ବା ଆଠ ଗୋପାଳ ବଲ୍ଲଭ ହୁଏ। ତାପରେ ଆମର ସାଢ଼େ ଦଶ ଖେଚେଡ଼ି ଧୂପ ହୁଏ, ଖେଚେଡ଼ି ଧୂପ ଯେ ଖେଚେଡ଼ି ଡାଲି ବେସର ମହୁର ଖଟା ଛଅ ଥାଳି ହୁଏ। ଅଞ୍ଚଳବାସୀ ଜନ୍ମଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶରଣରେ, ମହାପ୍ରଭୁଙ୍କ ଚିନ୍ତନରେ, ସବୁ କ୍ଷେତ୍ରରେ ସବୁ ସମୟରେ ନୟାଗଡ଼ ଅଞ୍ଚଳବାସୀ କାଳିଆଙ୍କ ନାମକୁ ସ୍ମରଣ କରି ତାଙ୍କ ଗନ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ମନ ପବିତ୍ର ଥାଉ କି ଅପବିତ୍ର, ତାଙ୍କ ପାଦୁକାକୁ ମୁଖେ ଦେଇଦେଲେ ଶରୀରର ସକଳ କଷ୍ଟ ଦୂର ହୋଇଯାଏ, ଦିନଟା ଶୁଭରେ ଶୁଭରେ କଟିଯାଏ। ଭକ୍ତ କହେ ଆମ ମହାପ୍ରଭୁ ଏ ନୟାଗଡ଼ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହିତ ଅଙ୍ଗାଙ୍ଗୀ ଭାବି ଜଡ଼ିତ। ଆମର ପ୍ରତି କର୍ମରେ ସିଏ, ଭକ୍ତିରେ ସିଏ, ସିଏ ପୁଣି ସମର୍ପଣରେ। ନୟାଗଡ଼ର ଏହି ଜଗନ୍ନାଥ ମନ୍ଦିର ବେଢ଼ାରେ ଥରେ ପାଦ ରଖିଦେଲେ ଶ୍ରଦ୍ଧାଳୁଙ୍କ ମନ ଭିତରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ। ଭକ୍ତ କହେ ଏ ଭାବରେ ପବିତ୍ରତା ଅଛି, ଏ ଭାବରେ ବିନମ୍ରତା ଅଛି, ଏ ଭାବରେ ଅଛି ବ୍ରହ୍ମସ୍ୱରୂପଙ୍କୁ ଦେଖିବାର ତୃତୀୟ ନୟନ। ଆହୁରି ବି ମହାପ୍ରଭୁ ଶ୍ରୀଜଗନ୍ନାଥ କେବଳ ଶ୍ରୀକ୍ଷେତ୍ର କି ନୟାଗଡ଼ର ଏ ମାଟିରେ ନାହାନ୍ତି, ସିଏ ସର୍ବତ୍ର ବିରାଜିତ। ସବୁ ସମୟରେ ସିଏ ସମସ୍ତ ଆତ୍ମାରେ, ସିଏ କଳା ଠାକୁର ଆମ ମହାବାହୁ।